ଗୋଟେ 12 ବର୍ଷର ବାଞ୍ଝ କହିବ ଗୋଟେ ବର୍ଷ ହେଲା ଯିଏ ବାହା ହେଇଛି ତୋର ଛୁଆ ହଉନି। ହାଁ, ସିଏ କେଉଁଠୁ ଆଇଛନ୍ତି କି? ତାଙ୍କ ସୃଷ୍ଟିପା ଜନତା ଦଳ, ଜୟନାରାୟଣ ମୁଭମେଣ୍ଟ, ଇନ୍ଦିରା ଗାନ୍ଧୀ ବିରୋଧୀ ସିଏ। ରାଜୀବ ଗାନ୍ଧୀ ଷଡ଼ଯନ୍ତ୍ର କରି ସେ କରେଇ ଦେଇନାହାନ୍ତି ପ୍ରାଇମ୍ ମିନିଷ୍ଟର 90 ଦଶକ ଆରମ୍ଭରେ। 90 ଦଶକ ଶେଷ ଆଡ଼କୁ ସମତା ପାର୍ଟି ଜର୍ଜ ଫର୍ଣ୍ଣାଣ୍ଡିସ୍ ସାଙ୍ଗରେ ମିଶିକି ସିଏ କହିଛନ୍ତି ସୋନିଆ ଗାନ୍ଧୀକି ବିଦେଶୀ ବୋଲି କହିକି ନିଜେ ଅଲଗା ଦଳରେ। ତାପରେ ଯେତେବେଳେ ସବୁ ପାର୍ଟି ତାଙ୍କର ସିଏ ଜନତା ଗଲେ, ଜନତା ବୁଡ଼ିଲା, ଜନତା ଛାଡ଼ିଦେବେ। ସିଏ ରହିକି ଷ୍ଟ୍ରଗଲ୍ କରିକି ତାକୁ ବଢ଼େଇବେନି। ଅନେକ ଏବେ ରାଷ୍ଟ୍ରବାଦୀ ଜନତା ପାର୍ଟି ଅଛି, ଜେଡିୟୁ ଅଛି, ଜେଡିଏସ୍ ଅଛି, ଜନତା ଦଳର ଏଠି ବିଜେଡି ଅଛି, କିନ୍ତୁ ସିଏ ରହିବେନି। ସିଏ ଯୁଆଡ଼େ ସୁବିଧା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ଯେତେବେଳେ ଦେଖିଲେ ସମତା ବୁଡ଼ିଗଲା, ଆଉ କୁଆଡ଼େ କିଛି ନାହିଁ, କଂଗ୍ରେସରେ ଯୋଗ ଦେଲେ। ତେଣୁ ସିଏ ମୋ ବିଷୟରେ କ'ଣ କହିବେ? ଚୋର କ'ଣ କହିବେ କଟୁଆଳ ଜଗୁନି ବୋଲି? ଆଜ୍ଞା, ଆମେ କ'ଣ, ଆପଣମାନେ କହିବେ। ଆପଣମାନେ କହିବେ ଆମେ କଂଗ୍ରେସ ପାଇଁ ଲଢ଼ୁଛୁ ନା ନାହିଁ? ଏବେ କଂଗ୍ରେସର ପତାକା ଧରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରଉଛୁ କରୁଛୁ ନା ନାହିଁ? ନାରୀ ନ୍ୟାୟ ପାଇଁ ଲଢ଼ୁଛୁ ନା ନାହିଁ? ବିଭିନ୍ନ ସାମାଜିକ ଇସ୍ୟୁ ହେଲା, ଲୋକଙ୍କ ସମସ୍ୟା ଭିତରେ କହୁଛନ୍ତି, ସେଇଟା ଆପଣ କହିବେ ନା ସିଏ କ'ଣ କହିବେ? କୌଣସି ମିଡ଼ିଆ କହୁଛି କି ଯେ ଅଜୟ ପଣ୍ଡା କଂଗ୍ରେସ ନୁହଁ? କଂଗ୍ରେସର ଆଗ ଯଦି କାହା ଖୋଜୁଥିବେ, କାହା ବାଇଟ୍ ଭାଇରାଲ ହେଉଥିବ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ହେଉଥିବ, ଚା ଖଟିରେ ଚର୍ଚ୍ଚାରେ ହେଉଥିବ, ସେ ହେଉଛି ଆଜ୍ଞା ଅଜୟ ପଣ୍ଡା। ଆମେ ଆମର ପରିଶ୍ରମ, ଧୈର୍ଯ୍ୟ, ନିଷ୍ଠା, ଉଦ୍ୟମ, ବଳବୁଦ୍ଧି, ପରାକ୍ରମ ଦ୍ୱାରା ଅଛୁ। ଆଉ ସିଏ ମୋତେ କ'ଣ କହିବେ? ତାଙ୍କ କଥାରେ ମୁଁ କ'ଣ ପଳେଇବି ନା କ'ଣ? ମୁଁ କଂଗ୍ରେସରେ ଥିଲି, ଅଛି, ରହିବି। ଆଉ ସିଏ ଯଦି ମୁଁ କହୁଛନ୍ତି, ମୁଁ 2 ବର୍ଷ ହେଲା ଦଳରେ ନାହିଁ। ଏ ଯେଉଁ ଭବାନୀପାଟଣା ନିର୍ବାଚନ 2024, ତାଙ୍କ ପୁଅର ସାମାଜିକ ଗଣମାଧ୍ୟମ କାମ ଗୁଡ଼ା, ହ୍ୱାଟ୍ସଆପ୍ କାମ ଗୁଡ଼ା, ଲୋକଙ୍କୁ ଫୋନ୍ କରି କହିବା, ଭିଡ଼ିଓ ସେୟାର କର, ଏଇଟା କିଏ କରୁଥିଲା? ମୁଁ ଆମ୍ ଆଦମୀ ପାର୍ଟିର କରୁଥିଲି। ଯେଉଁ ଆସିଲେ ଫେବୃଆରୀ 18ରେ ଓଡ଼ିଶା ଜଗନ୍ନାଥ ସଂକଳ୍ପ ଯାତ୍ରା, 3 ଦିନ ତାଙ୍କ ସାଙ୍ଗରେ ଚାଲିକି କିଏ ଯାଉଥିଲା? ମୁଁ ଯାଉଥିଲି ନା ସିଏ ଯାଉଥିଲେ? ଅନେକ ଇସ୍ୟୁ। ମାର୍ଚ୍ଚ 27 ଯେଉଁ ବିଧାନସଭା ଘେରାଉ, ସେଇଟା କିଏ? ସେଇଟା ମୁଁ ଆମ୍ ଆଦମୀ ପାର୍ଟିର ହେଉଥିଲା ନା କଂଗ୍ରେସର ହେଉଥିଲା? ସିଏ କ'ଣ ଆଜ୍ଞା ମୋତେ କହିବେ? ତାଙ୍କର ମୋତେ କହିବାକୁ ଯୋଗ୍ୟତା ନାହିଁ। ଆଉ ମୁଁ ତାଙ୍କ କଥାକୁ ସିରିୟସଲି ନେଇନାହାନ୍ତି। ପିସିସି ସଭାପତି ହେଉଛି ଗୋଟେ ଟେମ୍ପୋରାରୀ ପୋଷ୍ଟ, ବୁଝିଲେ ନା ନାଇଁ? ଯିଏ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ପିଅନ, ସିଏ କରିବ ଆଜ୍ଞା 35 ବର୍ଷ ପିଅନ ଚାକିରି। ଆମେ ହେଉଛୁ କଂଗ୍ରେସ ଦଳର ପିଅନ, କିନ୍ତୁ ତା ଭିତରେ ମୁଖ୍ୟମନ୍ତ୍ରୀ ଆଉଥିବେ ଯାଉଥିବେ, ବୁଝିଲେ ନା ନାଇଁ? ସେଇ ଆଜ୍ଞା ଫାଣ୍ଡି ପଡ଼ିଥିବ, କେତେ ଆଜ୍ଞା ପୋଲିସ ଆସିବେ ଯିବେ। ସେଇ ଆଜ୍ଞା ଗାଣ୍ଡି ପଡ଼ୁଥିବ, କେତେ ପ୍ୟାଣ୍ଟ ଯିବ ଆସିବ। ଆଉ ଭକ୍ତ ଆସି ମୋତେ କ'ଣ କହିବେ? ମୁଁ ତାଙ୍କୁ ସିରିୟସଲି, ସିଏ କହିବା ବା ନ କହିବାରେ କ'ଣ ମୁଁ କଂଗ୍ରେସ ଦଳ ରହିବି, ଛାଡ଼ିଦେବି? ମୁଁ କଂଗ୍ରେସକୁ କାଲି ଭଲ ପାଉଥିଲି, ଆଜି ଭଲ ପାଉଛି, ଭବିଷ୍ୟତରେ ଭଲ ପାଇବି। ସିଏ ଯେତେ ଚେଷ୍ଟା, ଅପଚେଷ୍ଟା, କୁଚେଷ୍ଟା, ଷଡ଼ଯନ୍ତ୍ର କଲେ ମଧ୍ୟ କିଛି ଫରକ ପଡ଼ିବାର ନାହିଁ। ଆମେ ରାହୁଲ ଗାନ୍ଧୀଙ୍କ ସେନା। ଆମର ଗୋଟିଏ କାମ, ସତ୍ୟ, ନ୍ୟାୟ, ଧର୍ମ ପାଇଁ ଲଢ଼େଇ କରିବା, ନ୍ୟାୟ ଯୋଦ୍ଧା ଆମେ। ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଆମେ ଡରିବୁନି। ଆମେ ତ କାହାକୁ ଡରୁନୁ। ପାଣ୍ଡିଆନକୁ ଡରି ନଥିଲୁ, ମୋହନ ମାଝୀ, ବିଜେପି ଶାସନତନ୍ତ୍ରକୁ ଡରୁନୁ। ଆଉ ଭକ୍ତ ଆସି କେଉଁ ଗାଈର ଗୋବର ମ ତାଙ୍କୁ ଡରିବୁ? ସିଏ କିଛି ନୁହଁ। ସେଗୁଡ଼ାକ ଆପଣ ସିରିୟସଲି ନିଅନ୍ତୁନି। ଏବଂ ସେଗୁଡ଼ା ବରମ ଏଇଟା ବଜେଇଲେ ବାରମ୍ବାର, ଭକ୍ତ ଆସି ମୋତେ କାଢ଼ିଦେଲେ, ଆମ କଂଗ୍ରେସ ଭାଇ କର୍ମୀମାନଙ୍କର ମନୋବଳ ଦୁର୍ବଳ ହେବ। ତାକୁ ବଜାନ୍ତୁନି। ଆମେ କଂଗ୍ରେସରେ ଅଛି, ଅଜୟ ପଣ୍ଡା କଂଗ୍ରେସରେ ଅଛି। ମୁଁ ବର୍ତ୍ତମାନ କଂଗ୍ରେସକୁ ଏଇ ଆଙ୍ଗୁଠିରେ ଯାଇକି ଭୋଟ ଦେବି ଇଭିଏମ୍ରେ। ଏଇ ଆଙ୍ଗୁଠିଟା କାଟିଦେବ ମୋର ଭକ୍ତ ଆସି? କିଛି କିଛି ନାହିଁ।